ଖାଇବା ସମୟରେ ଜିଆକୁ ତା ପ୍ୟାଣ୍ଟିରେ କିଛି ଓଦାଳିଆ ଲାଗିଲା। ସେ ତୁରନ୍ତ ଗାଧୁଆ ଘରକୁ ଗଲା। ଗାଧୁଆ ଘରକୁ ଯାଇ ପ୍ୟାଣ୍ଟି ଖୋଲି ଦେଖିକି ସେ ଚମକିଗଲା। ତା ପ୍ୟାଣ୍ଟିରେ ରକ୍ତ ଲାଗିଥିଲା। ଜିଆ ଏସବୁ ପ୍ରଥମ ଥର ପାଇଁ ଦେଖୁଥିଲା। ସେ ଜମା ବୁଝିପାରୁନଥିଲା କି ଏସବୁ କ'ଣ ପାଇଁ ହଉଛି, କିନ୍ତୁ ପ୍ରିୟା ଦିଦି ସବୁ ଜାଣିଥିଲେ। ଡରିବାର କିଛି ନାହିଁ ଜିଆ, ତୁମକୁ ପ୍ରଥମ ଥର ପାଇଁ ପିରିୟଡ୍ସ ହୋଇଛି, ଏହା ସାଧାରଣ କଥା। ସମସ୍ତ ଝିଅ ଆଉ ସ୍ତ୍ରୀମାନଙ୍କୁ ଏହା ହୋଇଥାଏ। ଏଇ ନିଅ ସାନିଟରି ପ୍ୟାଡ୍, ଏହା ରକ୍ତକୁ ଶୋଷି ନେବ, ଯାହାଫଳରେ ତୁମ ଜାମାପଟା ଖରାପ ହେବ ନାହିଁ। ତୁମମାନଙ୍କ ମନରେ ବହୁତ ଗୁଡ଼ାଏ ପ୍ରଶ୍ନ ଆସୁଥିବ, ହଁ ନା? ଏମିତି ହିଁ କିଛି ପ୍ରଶ୍ନ ନେଇ ପିଙ୍କି, ଜିଆ ଆଉ ମୀରା ପ୍ରିୟା ଦିଦିଙ୍କ ପାଖରେ ପହଞ୍ଚିଲେ। ଦିଦି, ପିରିୟଡ୍ସ କ'ଣ? ଝିଅମାନଙ୍କର ରକ୍ତସ୍ରାବ କାହିଁକି ହୁଏ ଦିଦି? କ'ଣ ଏ ସମୟରେ ଯନ୍ତ୍ରଣା ମଧ୍ୟ ହୁଏ? ସାନିଟରି ପ୍ୟାଡ୍ କ'ଣ ଜିନିଷ? ଆରେ କହୁଛି କହୁଛି, ମୁଁ ତୁମର ସବୁ ପ୍ରଶ୍ନର ଗୋଟେ ଗୋଟେ କରି ଉତ୍ତର ଦଉଛି। ପିରିୟଡ୍ ସମୟରେ ପ୍ରତ୍ୟେକ ମାସ ଯୋନି ମାର୍ଗରୁ 3-7 ଦିନ ପର୍ଯ୍ୟନ୍ତ ରକ୍ତସ୍ରାବ ହୋଇଥାଏ। ପ୍ରଥମ ଦିନ ସବୁଠାରୁ ବେଶୀ ରକ୍ତସ୍ରାବ ହୋଇଥାଏ ଓ ତାପରେ ଧୀରେ ଧୀରେ କମିଯାଏ। ସାଧାରଣତଃ 10-15 ବର୍ଷ ବୟସରେ ସବୁ ଝିଅଙ୍କ ପିରିୟଡ୍ସ ଆରମ୍ଭ ହୋଇଥାଏ। କିନ୍ତୁ ଦିଦି, ଆମକୁ ପିରିୟଡ୍ସ କାହିଁକି ହୋଇଥାଏ? ପିରିୟଡ୍ସ ଗୋଟେ ମହତ୍ତ୍ୱପୂର୍ଣ୍ଣ ପ୍ରକ୍ରିୟା ଅଟେ ପିଙ୍କି, ଯାହା ପାଇଁ ଆମକୁ ଏଇ ଜୀବନ ମିଳିଛି। ଭବିଷ୍ୟତରେ ଯଦି ତୁମେ ପିଲା ଜନ୍ମ କରିବାକୁ ଚାହଁ, ସେଥିପାଇଁ ତୁମ ଶରୀରକୁ ଏବେଠାରୁ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ପିରିୟଡ୍ସ ଏହି ପ୍ରସ୍ତୁତିର ପରିଣାମ। ଆଚ୍ଛା, ଗୋଟେ କଥା କହିଲ, କ'ଣ ତୁମେ ଜାଣିଛ ଶରୀରରେ ପିଲା କୋଉଠି ତିଆରି ହୁଅନ୍ତି? ପେଟରେ? ନା ନା, ଗର୍ଭାଶୟରେ। ଏକଦମ ଠିକ୍ କହିଲ ମୀରା, ଗର୍ଭାଶୟ ଆମ ପେଟର ତଳ ଭାଗରେ ଥାଏ। ବଢ଼ିବା ସମୟରେ ଗୋଟେ ବୟସ ପରେ ଗର୍ଭାଶୟ ନିଜକୁ ପ୍ରସ୍ତୁତ କରିଥାଏ ତୁମର ଭବିଷ୍ୟତରେ ଜନ୍ମ ହେବାକୁ ଥିବା ପିଲା ପାଇଁ। ଏଥିପାଇଁ ପ୍ରତ୍ୟେକ ମାସ ଗର୍ଭାଶୟର ଅନ୍ତଃସ୍ତରରେ ନରମ ଟିସୁ ଏବଂ ରକ୍ତର ଏକ ଝିଲ୍ଲି ତିଆରି ହୋଇଥାଏ। ଏହି ଝିଲ୍ଲି ଶିଶୁର ପୋଷଣ ପାଇଁ ଆବଶ୍ୟକ ହୋଇଥାଏ, କିନ୍ତୁ ଯେପର୍ଯ୍ୟନ୍ତ ତୁମେ ଗର୍ଭବତୀ ନ ହୁଅ ସେ ପର୍ଯ୍ୟନ୍ତ ତୁମକୁ ଗର୍ଭାଶୟର ନରମ ଟିସୁ ଏବଂ ରକ୍ତର ଆବଶ୍ୟକ ହୁଏ ନାହିଁ। ସେଥିପାଇଁ ପ୍ରତ୍ୟେକ ମାସ ଏହି ଝିଲ୍ଲି ରକ୍ତ ଆକାରରେ ଯୋନିରୁ ବାହାରିଥାଏ। ଏହାକୁ ହିଁ ପିରିୟଡ୍ସ କୁହାଯାଏ। ଆଚ୍ଛା, ଏବେ ବୁଝା ପଡ଼ିଲା ପିରିୟଡ୍ସରେ ରକ୍ତସ୍ରାବ କାହିଁକି ହୁଏ। କିନ୍ତୁ ଦିଦି, ଏହି ରକ୍ତସ୍ରାବ ଯୋଗୁଁ ଆମର କିଛି କ୍ଷତି ତ ହୁଏ ନାହିଁ ନା? ଜମା ନୁହଁ ମୀରା, ବରଂ ପିରିୟଡ୍ସ ହେବା ତୁମ ସୁସ୍ଥତା ଓ ନିୟମିତ ବୃଦ୍ଧିକୁ ଦର୍ଶାଏ।